नमस्कार मु निवेदिता आज अर्गस नुआ बुलेटिन आम सहर को आप समस्त स्वागत करुच्ची एपण समस्या घटना दुर्घटना को नहीं आमर यही बुलेटिन ए सबको नहीं आपण अच्छा आम प्रतिनिधि आपण टिकनिक खबर आम पहुँचाइबू आपण तबे सहर खबर तो आरंभ करिबा बर्तमान समय बड़ खबर आसी पहुंचुची बहु चर्चित मालगोदाम डाली गोदाम मालिक फारूक हत्या घटनारे फेरार अभियुक्त को सात वर्ष पर गिरफ्त करिछि कमिश्नरेट पुलिस। बर्तमान समय एक बड़ खबर आसी पहुंचुची 2014 रे ए हत्याकांड होइतला एने सूचना अधिक सूचना देउछंती पुलिस कमिश्नर। निहती भाव में सहर खबर को मध्य आम आसवा ब्रह्मपुर स्थित टाटा पावर कार्यालय मुख्य गेट बंद कले अस्थायी कर्मचारी दीर्घ दिन रो दाबी सुनली टाटा पावर कर्तृपक्ष 200 जन को स्थायी नियुक्ति समस्त को रोल को आने पर आउट सोर्स कर्मचारी धारणा देखते नियुक्ति को नहीं निजे कर चुक्ति को भूली गले राज्य शक्ति विभाग घर कंपानी अनुकंपा जो बड़ी पड़ुंट शह शह चुक्ति भित्तिक बिजुली कर्मचारी राज्य शक्ति विभाग अधीन पूर्व साउथ को एवं वर्तमान टाटा पावर मनमुखी कार्यपाई धारणा प्रत्येक दिन बसुंच 500 अधिक बिजुली कर्मचारी सारा दक्षिण ओडिशार बिजुली कर्मचारी टाटा पावर कार्यालय आगे एक मस ऊर्ध समय धारणा देखते कितु नीरव दस्टा साजिंट सरकार और टाटा पावर कर्तृपक्ष दुखर विषय धारणा वर्तमान 42 दिन में पहुँचला आज्ञा बहुत मीडिया भाई मैंने आपण मैंने बहुत थर आस मैनेजमेंट रमें बहुत रिले हंगर स्ट्राइक कलु रिले हंगर पर आम पिला मैंने 8 घंटा लगे भोक बोले एम भितर 4 थर डिस्कसन कले लेबर कमिशनर अफिश्रे डिस्कसन होने जिद्दी अटल से हिसाब से पोस्ट देते 500 पिलार पोस्ट देते 8 मस भे कि दीर्घ 12 वर्ष 15 वर्ष कम कर पिला ये गोती श्रमिक भरिया खटिया चाहते अफिसर आम श्रमिक श्रेणी ए आंदोलन वर्तमान आम गेट फ्रंट रे बसचु दीर्घ दिन पर गेट पूरा संपूर्ण बंद हम ये आम चेतई दौ कर्तृपक्ष को महाशय कर्तृपक्ष को आम हंगर स्ट्राइक नोटिस देचु 7 दिन जोड़ा काली आम फुलफिल हो 7 दिन पर आम पिला 10 जन पिला से पर्यटन हंगर स्ट्राइक रे जीवन गला पर्यटन हंगर स्ट्राइक रे बसिए मन रखि था आम आज को 42-43 दिन है धारणा बसचु कितु ए कर्तृपक्ष कौन परिमाण रे कौन से परिमाण में आम कथ किए भी शुणुना आज जो आप देखुं गेट सामने बसु यहाँ किस नुह मात्र ट्रेलर आग को पूरा टोटल सिनेमाटा बाकी अच्छे सिनेमा देखला टाटा पावर पूरा छिन्फिन हस्त व्यस्त हो तबे ब्रह्मपुर स्थित टाटा पावर कार्यालय मुख्य गेट रे अस्थायी कर्मचारी गेट बंद कर देइछंती सीधा सहक आम प्रतिनिधि ब्रह्मपुर आम प्रतिनिधि पीतांबर नाक आम सहित जोड़ पीतांबर कौन वास्तविक एम अभोग जिते बने अभोग कर प्रशासन एम कथा शुणी असुविधा क्यों रोचे निवेदा किसी वर्ष पूर्व जितेबले बिजुली कर्मचारी संघ तरफ गोटे आलोचना परिसर रही है सेतेबले शक्ति विभाग राज्य शक्ति विभाग एवं पूर्व रही वर्तमान टाटा पावर पूर्व रही साउथ कोर जो उच्च पदाधिकारी से मिलित उद्यम गोटे बैठक बसी सेठे निष्पत्ति होता जे 200 जन को स्थायी निजुक्ति दिजाव समस्त को रोल को अणा जो भाई भाव में से रोल को अणा दीर्घ वर्ष बीती गला साउथ को परे पुनी टाटा आसला टाटार जितेबले किसी दिन पूर्व टाटा संपूर्ण भाव कर्मचारी मानक कहला आम चुक्ति राजी ना तो सेठू असंतोष स्टार्ट जो भाई भाव में आज को पखापाखि 42 दिन बीती गला वर्तमान समय रे सहस अर्थात दक्षिण ओडिशार जेतिकी भी आउटसोर्स कर्मचारी मैंने अच्छा समस्त आसिकी धारणा देखते आज किसी समय पूर्व संपूर्ण भाव मुख्य फाटक को संपूर्ण भाव बंद करथापि कौन सी अधिकारी आज शुणु नथिले को पूरा चित्र देखा मो सहयोगी चित्र देखाऊँच जे पुलिस कर्मचारी मैंने आसिकी रही जो भाई भाव जमीक कि विशृंखला सृष्टि न हुए से आसिक रही कि समय पूर्व बर्तमान मान जदिओ गेट खोला जाइछि किंतु गेट सम्मुखरे से ही कर्मचारी मान अछन्ति आमे आलोचना करबा आज्ञा आज दाबी काहे कि हठात काहे कि आपण माने गेट बंद कले
ଆଜ୍ଞା, ଏଇଟା ଆଜିର ଦାବି ନୁହେଁ ଆଜ୍ଞା, ଏଇଟା ହେଉଛି ଦୀର୍ଘ 15 ବର୍ଷର ଦାବି। ଦୀର୍ଘ 15 ବର୍ଷ ହେଲା ଏମାନେ ଆମ ଦେଇକି ଭୁତେଇକିରି ଚାଲିଛନ୍ତି। 2018 ମସିହାରେ ଆମେ 32 ଦିନ ଆନ୍ଦୋଳନ କଲା ପରେ ଆମ ଦେଇକି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଗୋଟେ ଲିଖିତ ପ୍ରତିଶ୍ରୁତି ଦେଇଥିଲା ଯେ 200 ପିଲାକୁ ରେଗୁଲାର କରିବ ଆଉ ବାକି ସମସ୍ତଙ୍କୁ ଇନ୍ସୋର୍ସ କରିବ। ତାପରେ ଆମେ 2019ରେ 52 ଦିନ ବୋଇଲୁ, 2019 ପରେ 2020-21 ଭିତରେ ଏମାନେ କୋଭିଡ଼ ଟାଇମ୍ ଭିତରେ ଟାଟାକୁ ଏମାନେ ହସ୍ତାନ୍ତର କଲେ। ଏ ଭିତରେ କିନ୍ତୁ ଏ ଟାଟା ଏବେ 8 ମାସ ଆସିସାରିଲାଣି, 8 ମାସ ଭିତରେ ସ୍ଥାୟୀ ନିଯୁକ୍ତିରେ ସିଏ 500 ପିଲାକୁ ଭିତରେ ଅଫିସରମାନଙ୍କୁ ନିଯୁକ୍ତି ଦେଇଛି, ଯେଉଁମାନେ ଡିପ୍ଲୋମା ଆଉ ଡିଗ୍ରୀ ପୁରୁଣା ପିଲାଙ୍କୁ। କିନ୍ତୁ 15 ବର୍ଷ ଖଟୁଥିବା ଏ ମ୍ୟାନେଜମେଣ୍ଟକୁ ଷ୍ଟାଣ୍ଡ କରୁଥିବା ଏ ଲ୍ୟାପଟପ୍ ଧରିକିରି ଏସି ଗାଡ଼ିରେ ଆଇଥିବା ଲୋକମାନେ ବୁଝିପାରିବେନି ଆଜ୍ଞା, ଏଇ 8ଟା ଡିଷ୍ଟ୍ରିକ୍ଟର ପିଲା ହିଁ ଜାଣିଛନ୍ତି କେତିକି କଷ୍ଟ ଆଉ କେତିକି ବିଳମ୍ବ। ନିଶ୍ଚିତ ଭାବେ କେବଳ ଯେ ଗଞ୍ଜାମ ଜିଲ୍ଲା ବ୍ରହ୍ମପୁରର ନୁହଁ, ପାଖାପାଖି ଦକ୍ଷିଣ ଓଡ଼ିଶାର 8ଟି ଜିଲ୍ଲାର ସମ୍ପୂର୍ଣ୍ଣ ଭାବେ କର୍ମଚାରୀ ଆସିକି ଧାରଣା ଦେଇଛନ୍ତି ଆଜ୍ଞା। ଏ ଧାରଣା ଆଜିର ନୁହଁ, ଦୀର୍ଘ 42 ଦିନ ହେଲା ଆମେ ଦେଖୁଛୁ। ରାତି ଦିନ ଆପଣମାନେ ଏମିତି ରାସ୍ତାଘାଟରେ ବସୁଛନ୍ତି, ରାତିରେ କେଉଁଠି ଶୋଉଛନ୍ତି ତାର ଠିକ୍ ଠିକଣା ନାହିଁ, କିଏ କେଉଁ ଜିଲ୍ଲାରୁ ଆସିଛନ୍ତି, ପ୍ରାୟ 7ଟି ଜିଲ୍ଲାରୁ କେଉଁଠୁ ଆସିଛନ୍ତି? ସମଗ୍ର ଦକ୍ଷିଣାଞ୍ଚଳରୁ ଆସିଛନ୍ତି, 8ଟା ଜିଲ୍ଲାରୁ ଆସିଛନ୍ତି। ସେପଟେ ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ବୌଦ୍ଧ, ଫୁଲବାଣୀ, ଭଞ୍ଜନଗର, ଆସ୍କା, ବରହମପୁର, ଏ ସମ୍ପୂର୍ଣ୍ଣ ଗଞ୍ଜାମ ଜିଲ୍ଲା ଅବିଭକ୍ତ ଗଞ୍ଜାମ 8ଟି ଜିଲ୍ଲାର କର୍ମଚାରୀ, ଏଠି 3000 କର୍ମଚାରୀ ଅଛନ୍ତି। 42 ଦିନ ହେଲା ଆମେ ଏଠି ପଡ଼ିଛୁ ଭୋକଶୋଷର ଅଖିଆ ଅପିଆ। ଆପଣଙ୍କ ଅଧିକାରକୁ ଆପଣ ଯେତେବେଳେ ମାଗୁଛନ୍ତି, କାହିଁକି ଅଧିକାର ଆପଣଙ୍କୁ ନ୍ୟସ୍ତ କରାଯାଉନାହିଁ, କାହିଁକି ସରକାର ଚୁପ୍ ରହୁଛନ୍ତି? ସରକାର ଏଥିପାଇଁ ଚୁପ୍ ରହୁଛନ୍ତି, ଆମ ଅଧିକାରକୁ ଯଦି ସେମାନେ ନ୍ୟସ୍ତ କରିଦେବେ, ଆମେ ଚାହୁଁଛୁ ଆମକୁ ଟୋଟାଲ ଆପଣ ପେ ରୁଲ୍ ନିଅନ୍ତୁ। ଆମକୁ ଯଦି ପେ ରୁଲ୍ ନେଇଯିବେ ତାଙ୍କର ପ୍ରୋବ୍ଲେମ୍ ହେବ, ସେ ଆଉ ଠିକାଦାରକୁ ପୋଷିପାରିବେନି। ଠିକାଦାର ନିଯୁକ୍ତି ବଳରେ ସେମାନଙ୍କ ପକେଟରୁ ଯେଉଁ ମୋଟା ଅର୍ଥର ମୋଟା ପରିମାଣର ଅର୍ଥ ଆସୁଛି ସେଇଟା ସେମାନଙ୍କର ବନ୍ଦ ହେଇଯାଉଛି, ତେଣୁକରି ସେମାନଙ୍କୁ ଆମର ପ୍ରକୃତ ନାର୍ଯ୍ୟ ଦେବାକୁ ଶୁଣୁନାହାନ୍ତି। ଆଉ ଜଣଙ୍କ ପ୍ରତିକ୍ରିୟା ନେବା, ଭାଇ ଏ ଦାବି ତ ଆପଣମାନେ ସେମିତି ଦାବି କରୁଛନ୍ତି, ଏମିତି କେତେ ଦିନ ଦାବି କରିବେ ଆପଣ? ଆଜି ମୁଖ୍ୟ ଫାଟକ ବନ୍ଦ କଲେ, ପୋଲିସ ଆସିଲେ, ପୁଣି ମୁଖ୍ୟ ଫାଟକ ଖୋଲିଲେ, ଆଗକୁ କ'ଣ କାର୍ଯ୍ୟପନ୍ଥା? ଆଜ୍ଞା ଦେଖନ୍ତୁ, ଆଜି 42 ଦିନ ହେଇଗଲା, 41 ଦିନ ବନ୍ଦ ମାନେ ଶୋଇଥିଲେ, ଆଜି ଗୋଟେ ଦିନରେ ସେମାନେ ନିଦ ଭାଙ୍ଗିଛି, ଯେଉଁଥିପାଇଁ କି ପୋଲିସ ଆଣି ଜଗେଇଛନ୍ତି। ବର୍ତ୍ତମାନ ପୋଲିସ ସହିତ ମଧ୍ୟ ଯୁକ୍ତି ହୋଇସାରିଲାଣି, ଆମେ ତାଙ୍କୁ ରିକ୍ୱେଷ୍ଟ କରୁଛୁ ଏଇଟା ବୟା ପାଇଁ, କିନ୍ତୁ ଆମେ ମ୍ୟାନେଜମେଣ୍ଟକୁ କହିଦେଉଛୁ। ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ ପୀତାମ୍ବର, ଯେମିତିକି ଆମ ପ୍ରତିନିଧି ପୀତାମ୍ବର ଯାହା କହୁଥିଲେ ଯେ ଯେଉଁଭଳି ଭାବେ ଯେଉଁ ଅଭିଯୋଗକାରୀ ରହିଛନ୍ତି ସେମାନେ ଦୀର୍ଘ ଦିନ ଧରି ଧାରଣା ଦେଉଛନ୍ତି, କିନ୍ତୁ ଟାଟା କମ୍ପାନୀ କୌଣସି ରୂପେ ତାଙ୍କ ପ୍ରତିବାଦ ଶୁଣି ପୁଣି ଏକ ବଡ଼ ଖବର, ଯେଉଁ ଖବର ଉପରେ ଆମେ ଆଲୋଚନା କରୁଥିଲେ ଯେ ବହୁ ଚର୍ଚ୍ଚିତ ମାଲଗୋଦାମ ଡାଲି ଗୋଦାମ ମାଲିକ ଫାରୁକ ହତ୍ୟା ଘଟଣା, ଫେରାର ଅଭିଯୁକ୍ତକୁ 7 ବର୍ଷ ପରେ ଗିରଫ କରିଛି କମିଶନରେଟ୍ ପୋଲିସ। ବର୍ତ୍ତମାନ ସମୟରେ ବଡ଼ ଖବର ଆସୁଛି, 2014ରେ ଏହି ହତ୍ୟାକାଣ୍ଡ ହୋଇଥିଲା, ଏନେଇ ସୂଚନା ଦେଇଛନ୍ତି ପୋଲିସ କମିଶନର। ଯାହା ସୂଚନା ଆସୁଛି ଯେ 2014ରେ ଏହି ହତ୍ୟାକାଣ୍ଡ ହୋଇଥିଲା, ବହୁ ଚର୍ଚ୍ଚିତ ମାଲଗୋଦାମ ଡାଲି ଗୋଦାମ ମାଲିକ ଯିଏ ରହିଥିଲେ ଫାରୁକ, ତାଙ୍କୁ କିଭଳି ଭାବେ ହତ୍ୟା କରାଯାଇ ଫେରାର ଅଭିଯୁକ୍ତ 7 ବର୍ଷ ପରେ ତାକୁ ଗିରଫ କରିଛି କମିଶନରେଟ୍ ପୋଲିସ, ଗୋଟେ ବଡ଼ ସଫଳତା କୁହାଯାଇପାରେ। ଯଦିଓ ବିଳମ୍ବ ହୋଇଛି କିନ୍ତୁ 7 ବର୍ଷ ପରେ ଅଭିଯୁକ୍ତକୁ ଗିରଫ କରାଯାଇଛି, କେଉଁଭଳି ଭାବେ ତାଙ୍କୁ ହତ୍ୟା କରାଯାଇଥିଲା, ଯିଏ ରହିଛନ୍ତି ମାଲଗୋଦାମର ମାଲିକ ଫାରୁକ ତାଙ୍କୁ ହତ୍ୟା କରାଯାଇଥିଲା, ଏବଂ ଅଭିଯୁକ୍ତ କେଉଁଆଡ଼େ ଫେରାର ହୋଇଯାଇଥିଲା ପୋଲିସ ତାର ଟେର୍ ପାଉନଥିଲା, ଆଉ ଦୀର୍ଘ 7 ବର୍ଷ ପରେ ଫେରାର ଅଭିଯୁକ୍ତକୁ ପୋଲିସ ଗିରଫ କରିଛି, କମିଶନରେଟ୍ ପୋଲିସ ତାକୁ ଗିରଫ କରିଛି। 2014ରେ ଏହି ହତ୍ୟାକାଣ୍ଡ ହୋଇଥିଲା। ଏ ବାବଦରେ ସିଧାସଳଖ ଆଲୋଚନା କରିବା ବିଶ୍ୱଜିତ ଦାସ ଆମ କଟକ ପ୍ରତିନିଧି ଯୋଡ଼ି ହୋଇଛନ୍ତି ଆମ ସହିତ। ବିଶ୍ୱଜିତ, ଯଦି ଆପଣ ଦେଖିବେ 2014ରେ ହତ୍ୟାକାଣ୍ଡ ହୋଇଥିଲା, ଦୀର୍ଘ 7 ବର୍ଷ ପରେ ପୋଲିସ ତାକୁ ଧରିବାରେ ସଫଳ ହୋଇଛି, କେଉଁଆଡ଼େ ଫେରାର ହୋଇଯାଇଥିଲା ଅଭିଯୁକ୍ତ, ଏ ବାବଦରେ କ'ଣ ଅପଡେଟ୍ ଆସୁଛି ତମାମ ଅପଡେଟ୍? ଦେଖନ୍ତୁ, ବହୁ ଚର୍ଚ୍ଚିତ ଡାଲି ଗୋଦାମ ମାଲିକ ଯିଏ ମାଲଗୋଦାମ ଅଞ୍ଚଳର, ଯିଏ ୟାକୁବ ମହମ୍ମଦ ୟାକୁବ ଯିଏ ଫାରୁକ କୁହାଯାଉଛି, ତାଙ୍କୁ ଦିନ 2 ପରେ 2014 ନଭେମ୍ବର 12 ତାରିଖରେ ହତ୍ୟା କରାଯାଇଥିଲା, ଏବଂ ହତ୍ୟା ପରେ ସେଠାରୁ ଫେରାର ହୋଇଯାଇଥିଲେ କିଛି ଦୁର୍ବୃତ୍ତ। ତା ପରବର୍ତ୍ତରେ 3 ଜଣଙ୍କୁ ମଧ୍ୟ ଗିରଫ କରାଯାଇଥିଲା, କିନ୍ତୁ ଅନ୍ୟତମ ଅଭିଯୁକ୍ତ କୁହାଯାଉଛି ଯେ ଶଙ୍କର ରହିଛି, ସେ ସେଇଦିନଠାରୁ ଫେରାର ଥିଲା, କିନ୍ତୁ ପୋଲିସ କାଲି ତାକୁ ଧରିଥିଲା ଏବଂ ଧରିବା ସଫଳ ହୋଇଥିଲା, ଏବଂ ସେ ଯେଉଁଦିନଠୁ ମର୍ଡ଼ର ଘଟିଥିଲା ସେଦିନରୁ ଫେରାର ହୋଇଥିଲା, ପାଖାପାଖି 7 ବର୍ଷ, 2014 ନଭେମ୍ବର 12ରୁ ଆପଣ ଦେଖନ୍ତୁ 2021 ପୋଲିସକୁ ଗୋଟେ ସଫଳତା ମିଳିଛି, ଏବଂ ଯିଏ ଫେରାର ଅଭିଯୁକ୍ତ ଥିଲା ଅନ୍ୟତମ ଅଭିଯୁକ୍ତ କୁହାଯାଉଛି ତାକୁ ଧରିବାରେ ପୋଲିସ ସଫଳ କୋର୍ଟନା କୋର୍ଟ ହୋଇଛି, ଏବଂ ତା ନାଁରେ ଅନେକ ଅପରାଧିକ ମାମଲା ମଧ୍ୟ ପୂର୍ବରୁ ରହିଛି, ଏବଂ ତା'ଠାରୁ ଯେତେବେଳେ ଶଙ୍କରକୁ ଧରାଯାଇଛି ତା'ଠାରୁ ଗୋଟିଏ
ବନ୍ଧୁକ ଦୁଇଟି ଗୁଳି ମଧ୍ୟ ଜବତ କରାଯାଇଛି ଏବଂ ବହୁ ଚର୍ଚ୍ଚିତ ଡାଲି ଗୋଦାମ ମାଲିକ ଯିଏ ମାଲଗୋଦାମ ଅଞ୍ଚଳର ଫାରୁକ କୁହାଯାଉଛି ତାଙ୍କୁ ହତ୍ୟା କରିଥିଲା ଏବଂ ତାପରଠାରୁ ସେ କେଉଁଆଡ଼େ ଫେରାର ହୋଇଥିଲା ପୋଲିସ କୋର୍ଟ ନା କେଉଁଠି ସୂଚନା ପାଇନଥିଲା ଏବଂ ଏବେ ତାକୁ ଟ୍ରାକ୍ କରିଥିଲା ଏବଂ ଏବେ ଯେଉଁ ଆପଣ ଜାଣିଥିବେ କିଛି ଦିନ ହେବ ଯେଉଁମାନେ ଫେରାର ଅଭିଯୁକ୍ତମାନେ ଅଛନ୍ତି ପୋଲିସ ସେମାନଙ୍କୁ ଧରିବାରେ ସଫଳ ହେଉଛି ଏବଂ ୟାକୁ ମଧ୍ୟ ଶଙ୍କରକୁ ମଧ୍ୟ ଧରିବା ସଫଳ ହୋଇଥିଲା ଏବଂ ତାକୁ ଏବେ ମାଲଗୋଦାମ ଅଞ୍ଚଳକୁ ନିଆଯିବ ସିନ୍ ରିଏକ୍ସନ୍ କରାଯିବ କିଭଳି ଘଟଣା ଘଟାଇଥିଲା କିଭଳି କାଣ୍ଡ ଭିଆଇଥିଲା ସେ ନେଇ ମଧ୍ୟ ସିନ୍ ରିଏକ୍ସନ୍ କରାଯିବ ମାଲଗୋଦାମ ଥାନା ପୋଲିସ ଏ ନେଇ ଆଉ କିଛି ସମୟ ପରେ ସିନ୍ ରିଏକ୍ସନ୍ କରାଇବ ବିଶ୍ୱଜିତ ଆଉ ଗୋଟେ କଥା ଯେ ଶଙ୍କର ଅଭିଯୁକ୍ତ ଶଙ୍କର ଯିଏ ଯେଉଁଭଳି ଭାବେ ତାକୁ ପୋଲିସ 7 ବର୍ଷ ପରେ ଗିରଫ କରୁଛି ଯଦିଓ ସଫଳତା ମିଳିଛି ପୋଲିସକୁ ବିଳମ୍ବରେ ପଛେ କେଉଁଠାରେ ସେ ଆତ୍ମଗୋପନ କରିଥିଲା ଶଙ୍କର ଏତେ ବିଳମ୍ବରେ ପୋଲିସକୁ କାହିଁକି ଲାଗିଲା ଏତେ ସମୟ କାହିଁକି ପୋଲିସକୁ ଲାଗିଲା ତାକୁ ଧରିବା ପାଇଁ କେଉଁଠାରୁ ତାକୁ ଗିରଫ କରାଯାଇଛି ନିଶ୍ଚିତ ଭାବରେ ଦେଖନ୍ତୁ ବିଳମ୍ବ ତ ହୋଇଛି ପାଖାପାଖି 7 ବର୍ଷର ବିଳମ୍ବ ହୋଇଛି ଏବଂ ଶଙ୍କର ଯେବେଠାରୁ ଏ ଘଟଣା ଘଟିଲା ସେଇ ଦିନଠାରୁ ଫେରାର ଥିଲା ଅନ୍ୟତମ ଅଭିଯୁକ୍ତ ଯେଉଁମାନେ ଥିଲେ ସେମାନଙ୍କୁ ମଧ୍୍ୟ ପୋଲିସ ଗିରଫ କରିଥିଲା ପାଖାପାଖି 3 ଜଣଙ୍କୁ ଗିରଫ କରିଛି ଇଏ କୁହାଯାଉଛି ମୁଖ୍ୟ ଅଭିଯୁକ୍ତ ଯିଏ ଫେରାର ହୋଇଯାଇଥିଲା ଶଙ୍କର ତାକୁ ପୋଲିସ କେଉଁଠି ନା କେଉଁଠି ବିଳମ୍ବରେ ଧରିଛି କିନ୍ତୁ ସଫଳତା ମିଳିଛି ପୋଲିସ କମିଶନର ପୋଲିସକୁ ଏବଂ ଇଏ ଆତ୍ମଗୋପନ କରିଥିଲା ବାହାର ରାଜ୍ୟରେ ଯାଇକି ଆତ୍ମଗୋପନ କରିଥିଲା ପୋଲିସ କେଉଁଠି ନା କେଉଁଠି ସୂଚନା ମିଳିଥିଲା କି ଶଙ୍କର ଏଇ ଘଟଣାରେ ଫେରାର ରହିଛି ଏବଂ ତାକୁ ଟ୍ରାକ୍ କରିବାକୁ ଚେଷ୍ଟା କରିଥିଲା ଏବଂ ଟ୍ରାକ୍ କରି ମଧ୍ୟ ଧରିବାରେ ସଫଳ ହୋଇଛି କେଉଁଠି ନା କେଉଁଠି ପୋଲିସର ସଫଳତା କହିପାରିବେ ଅନ୍ୟପଟେ ଦେଖିବେ ବିଳମ୍ବ ମଧ୍ୟ ହୋଇସାରିଛି 7 ବର୍ଷ ଗୋଟିଏ ଛୋଟ ସମୟ ନୁହଁ 7 ବର୍ଷ ଲାଗିଛି ଗୋଟେ ଅଭିଯୁକ୍ତକୁ ଧରିବା ପାଇଁ ଏବଂ ବହୁ ଚର୍ଚ୍ଚିତ ମାଲଗୋଦାମର ଡାଲି ମାଲିକ ଯିଏ ରହିଛି ଫାରୁକ ତାକୁ ହତ୍ୟା କରାଗଲା ଦିନ 2 ପରେ ଗୁଳି ମାରିକି ହତ୍ୟା କରାଯାଇଥିଲା ସେବେଠାରୁ ହିଁ ଫେରାର ହୋଇଥିଲା ଗୋଟେ ବଡ଼ କଥା ହେଉଛି ପୋଲିସ ଗୋଟିଏ ପରେ ଗୋଟିଏ ଯେଉଁ ଫେରାର ଅଭିଯୁକ୍ତମାନେ ଅଛନ୍ତି ବିବନ କଥା କୁହନ୍ତି 21 ବର୍ଷ ପରେ ଧରାହେଲା ପରବର୍ତ୍ତୀ ଅବସ୍ଥାରେ ଯିଏ କଥା କହୁଛନ୍ତି ଗୋଟେ ସଫଳତା ମିଳିଛି କୁହାଯାଇପାରେ ବିଳମ୍ବରେ ହେଉ ପଛେ ପୋଲିସର ନିଦ ଭାଙ୍ଗିଛି ଏବଂ ଦୀର୍ଘ 7 ବର୍ଷ ପରେ ଶଙ୍କରକୁ ଗିରଫ କରାଯାଇଛି ଯିଏ ହେଉଛି ମାଲଗୋଦାମ ମାଲିକ ଫାରୁକକୁ ହତ୍ୟା କରିଥିଲା ଦିନ 2 ପରେ ଗୁଳି କରି ହତ୍ୟା କରିଥିଲା ବହୁତ ବହୁତ ଧନ୍ୟବାଦ ବିଶ୍ୱଜିତ ଦାସ ଆମ କଟକ ପ୍ରତିନିଧି ଆମ ସହିତ ଏ ବାବଦରେ ଆଲୋଚନା କରିଥିଲେ ତେବେ ପରବର୍ତ୍ତୀ ଖବରକୁ ଆସିବା ମାନସିକ ବିକାରଗ୍ରସ୍ତ ଯୁବକଙ୍କୁ ନେଇ ଅନୁଗୁଳ ମୁଖ୍ୟ ଚିକିତ୍ସାଳୟ ପରିସରରେ ହଙ୍ଗାମା ଯୁବକ ଜଣକ ପ୍ରସ୍ତାବିତ 100 ଶଯ୍ୟା ବିଶିଷ୍ଟ ଆଇସିୟୁ ବିଲ୍ଡିଂର 3 ମହଲା ଉପରେ ଚଢ଼ି ସେଠାରେ ଥିବା ଝରକା ତାଜା ଉପରୁ ଡେଇଁ ଆତ୍ମହତ୍ୟା କରିବାକୁ ଧମକ ଦେଇଥିଲେ ଯାହାକୁ ନେଇ ସମସ୍ତେ ଆଚମ୍ବିତ ହୋଇପଡ଼ିଥିଲେ ତୁରନ୍ତ ଚିକିତ୍ସାଳୟ କର୍ତ୍ତୃପକ୍ଷ ଅଗ୍ନିଶମ ବାହିନୀକୁ ସୂଚନା ଦେବା ପରେ ଆରମ୍ଭ ହୋଇଥିଲା ରେସ୍କ୍ୟୁ ଅପରେସନ୍ ଦୀର୍ଘ 2 ଘଣ୍ଟା ଧରି ଚାଲିଥିଲା ଏହି ରେସ୍କ୍ୟୁ ଅପରେସନ୍ ପ୍ରାଥମିକ ପର୍ଯ୍ୟାୟରେ ତଳେ ଏକ ଜାଲ ବିଛାଯାଇ ଉଦ୍ଧାର କାର୍ଯ୍ୟ ଆରମ୍ଭ ହୋଇଥିଲା ପରେ ଅନ୍ୟ ଏକ ଟିମ୍ ସମ୍ପୃକ୍ତ ଯୁବକଙ୍କୁ ବୁଝାସୁଝା ଉଦ୍ୟମ କରିଥିଲେ ଶେଷରେ ଏକ ରସି ସାହାଯ୍ୟରେ ସମ୍ପୃକ୍ତ ଯୁବକଙ୍କୁ ଉଦ୍ଧାର କରାଯାଇଥିଲା ଉଦ୍ଧାର ହୋଇଥିବା ଯୁବକ ଜଣକ ହେଉଛନ୍ତି ଅନୁଗୁଳ ସଦର ଥାନା ଅନ୍ତର୍ଗତ କୁମଣ୍ଡ ଅଞ୍ଚଳର ଭଜମନ ଗୋଚ୍ଛାୟତ ସେ 2 ବର୍ଷ ପୂର୍ବେ ମୁଖ୍ୟ ଚିକିତ୍ସାଳୟରେ ସଫେଇ କର୍ମଚାରୀ ଭାବେ କାର୍ଯ୍ୟରତ ଥିଲେ ମୋ ପରିବାର ସବୁ ଭାସିଗଲେ ମୋ ପରିବାର ନ ଥାଇ ନାହାନ୍ତି କିନ୍ତୁ ମୁଇଁ ଥାଇକିନା କ'ଣ କରିବି କ'ଣ କରିବି କିନ୍ତୁ ମୋ ମୁଇଁ କ'ଣଟା ଭୁଲ କଲି ଏମିତି ଯେ ଏମିତି କ'ଣ କ'ଣ ଭୁଲ କଲି କ'ଣ ମୁଁ ତ ଜାଣିନି କିଏ କିଏ କ'ଣ କହିଲା କହୁ କହୁ ମୁଁ ପଚାରିଲି କହିଲି ମୋତେ ମୋତେ ଏମିତି ଏମିତି ସେମିତି କିଏ କଥା କହୁଛ କହୁତୁ ହେ ତୁ ପାଖରେ ଇଏରେ ଥାଇକିନା ହେ ପାଖରେ ମୁଁ ଯେଉଁ ବସିଥିଲି ହଁ କହୁ ମୁଁ ଏଠୁ କହୁ କହିଲି କହୁ ମୋତେ ଏମିତି ସ୍ଥିତି କେତେ କ'ଣ ପାଇଁ ବାୟା ଏଟା ବାୟା ଏଟା ଇଏ ଏଟା ଚଢ଼ିଦେଲା ଆଉ କହିଲା ମୁଁ ଏଠୁ ଯିବିନି ଯାହା ହେଲେ ମଲେ ମରିବି ପଛକେ ମୁଁ ଏଠୁ ଯିବିନି ଚାକୁ ଖୋଜୁଛି ମାରିବା ପାଇଁ ମାରିହେବି ଆଉ ତୁ ତ ମୁଁ ଚିହ୍ନିନି ତୁ ପଳା ମୋତେ ଚଢ଼ିଲା ବୋହୁଟାକୁ ଘିଚୁଛି ତା ଛାତ ଉପରେ ଡେଇଁବା ତାପରେ ତାଙ୍କ ଏଠି ମେଡିକାଲରେ ବି ସେ କାମ କରୁଥିଲା ତାକୁ ଆଜ୍ଞା ମୁଁ ସୁଲୁ ବାବୁକୁ ଡାକିଲି କରୁଛ ମୁଁ ଭଣ୍ଡେଇ ଭଣ୍ଡେଇ କର ଟିକେ ତାକୁ ବୁଝାବୁଝି କର ସୁଲୁ ବାବୁ କହିଲେ ଯେ ସୁଲୁ ବାବୁ ତାଙ୍କୁ କିଛି ବୁଝିଲେ ବି ତା କଥା ଶୁଣିଲାନି ଏହିପରି ମାରିବା ପିଟିବା କରିକରି ଆମକୁ ଚଢ଼ୁଛି ବାରମ୍ବାର ମୁଁ ତାଠୁ ମାଡ଼ ଖାଉଛି ଆମେ ଯେତେବେଳେ ଫାଷ୍ଟ ପହଞ୍ଚିଲୁ ସେ ଲୋକଟେ ପାରାପିଟ୍ର ଉପରେ ବଡ଼ ବିପଦ ସଂକୁଳ ଅବସ୍ଥାରେ ବସିଥିଲା ମେ ବି ତା'ର ମାଇଣ୍ଡ ଠିକ୍ ରୂପରେ କାମ କରୁନଥିଲା କିଛି ଡିମାଣ୍ଡ କରୁଥିଲା ସେ ସେତେବେଳେ ହଁ ତା'ର ବହୁତ ଗୁଡ଼ିଏ କ'ଣ ଅସୁବିଧା ହୋଇଛି ବୋଲି ତା'ର ଡିମାଣ୍ଡ ଥିଲା ତା'ର ଦୁଃଖ କେହି ବୁଝୁନାହାନ୍ତି ବୋଲି ସେ ବାରମ୍ବାର ଚିତ୍କାର କରୁଥିଲା ନିହାତି ବାବଦରେ ଆଲୋଚନା କରିବା ସଦାଶୋକ ତପନ ଦାସ ଅନୁକୂଳ ପ୍ରତିନିଧି ଆମ ସହିତ ଯୋଡ଼ିଛନ୍ତି ତପନ ପୁରା ଘଟଣା କ'ଣ କିଏ ଏଇ ଯୁବକ କାହିଁକି ଆତ୍ମହତ୍ୟା କରିବାକୁ ଚେଷ୍ଟା କରୁଥିଲେ ତାଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଛି ନା ନାହିଁ ପୁରା ତମାମ ଘଟଣାରେ କ'ଣ ସୂଚନା ଦେବାକୁ ଚାହିଁବେ ନିଶ୍ଚିତ ଭାବେ ଦେଖନ୍ତୁ ଏଇ ଯେଉଁ ତମାମ ଘଟଣା ଏଇ ଯେଉଁ ରୋଚକ ଘଟଣା ଘଟିଥିଲା ଅନୁଗୁଳ ମୁଖ୍ୟ ଚିକିତ୍ସାଳୟ ପରିସରରେ ଅନୁଗୁଳ ମୁଖ୍ୟ ଚିକିତ୍ସାଳୟ ପରିସରରେ ଥିବା
100 सज्जा विशिष्ट जो आईसीयू सेंटर रही तीन महला आईसीयू सेंटर रही तार ठीक पछपार्श्वे जो झरकार ताजा उपरक संपृक्त युवक जनक हठात चढ़ी जाइए। ये युवक ना हूँ भजमन गोछाए जे कि अनुगुल सदर थाना इलाकार कुमंड ग्राम तर जनापड़ी हठात जिते से युवक चढ़ी जाइए से ताजा उपरे परवर्त समय जितेबले सुरक्षा दायित्व या जो अधिकारी माने रही संक्रांत प्रथम सूचना पाइले से माने चलचंचल हेले कौन करा जीव से नहीं प्रस्तुति चूड़ांत हेला एवं परवर्त समय अनुगुल मेडिकल जे मैनेजर रही से 112 जो जोगे अग्निशम विभाग को जोगाजोग कले तुरंत अग्निशम विभाग आक्शन मोड को आसला तुरंत अनुगुल मुख्य चिकित्सालय परिसर को आसला एवं सेठारे प्राथमिक पर्यायर जो संपृक्त व्यक्ति रही भजमन गोचाय तांकु बुझासुझा करी तळकु ओल्हेवाई अनुरोध करा तेबे दीर्घ दुई घंटा धरी ए प्रक्रिया चालू रही जेहेतु भजमन राजी होइ नथिले तळकु आसीबापाई शेषे तले एक जाल बिछा जाइला एवं आउ एक टीम जी रही भजमन तांकु बुझासुझा करने उद्यम करते आउ एक टीम जी कि स्काइलाइट पाखरु एक रसी दे भजमन को टाणी उपरको आने उद्यम करते ये तमाम घटना भितर दीर्घ समय बीतला पखापाखि दुई घंटा तल ये अपरेसन रहा बहुत समय धरिकी जो भजमन रही पर लोक डकगला पर लोक भजमन को अनुरोध कले तळकु ओह्ल आसापी तथापि कहारी कौन सी कथा से भूक्षेप कर नथिला एवं जिद अटल थिला जे से आत्महत्या करिवो बोली परिशेषरे पाखापाखि दुई घंटार ऑपरेशन परे संपृक्त जी रही चंती भजमन तांकु एक रसी माध्यम रे स्काइलाइट द्वारा जी अग्निशम विभाग किसी कर्मचारी एवं तांकर संपर्कियो माने एवं हॉस्पिटल जो कर्मचारी माने रही चंती सेमान तांकु उद्धार कले तबे कोउ परिस्थिति रे काही कि भजमन जी रही चंती से काही कि आत्महत्या उद्यम कले तार एक प्रमुख कारण जहां प्राथमिक अनुसंधान जहाँ जनापड़ी एवं भजमान परिवार लोक स्पष्ट कर भजमान गत किछि मास हेला मानसिक विकारग्रस्त थिले मानसिक स्थिति तांकर ठीक रहु नथिला तेणु घरे विभिन्न समय से आत्महत्या उद्यम करिसेंति छुरी धरिकि परिवार लोक आक्रमण उद्यम करिसेंति गत दुई वर्ष तले प्रतिक्रिया रखुथिले भजमान किछि प्रतिक्रिया रखुथिले जांको ना सामना को आसुछि भजमान गोछा त से प्रकृतरे कोण कहबाकु चाहुथिले तांकर किछि दाबी रहिछि से का उपर असंतुष्ट अछन्ति किछि अभिजोग करबाकु चाहुथिले प्रतिक्रिया से किछि कहुथिले तपन निश्चित पक्षे देखु निवेदिता जितेबले भजमान को रेस्क्यू करागला एवं रेस्क्यू परे परे आमे जितेबले तांकर प्रतिक्रिया नाप चेष्टा कलु से गोटे कथा बारंबार कहते किसी लोक असदाचरण कर कटु मंतव्य कथा कौन जहाद्वारा कि से मानसिक स्थिति ठीक रोना ये कथा से निश्चित पक्षे दृढ़तार भजमन जहाँ कहते प्रकृत से मानसिक विकारग्रस्त ना से संपूर्ण सुस्थ ता परवर्त समय जना पड़े आसवा परवर्त खबर को पुओ को खोजे आसपी द्वारस्थ हेले बापा माँ मयूरभ जिला कुलियणा अंचल मान सरंजन पाणी पुआ श्रीतम कुमार पाणी निखोज घटन एक सप्ताह अधिक समय बीतला हेले एजाए कौन खोजखबर मिल पारिना कुलियणा थाना अभियोग कर निराश होवु मयूरभ जिला एसपी को भेटी पुओ को खोजी ठाब करने आग्रह नवेदन करानस पत्नी श्रीतम गत अगस्ट 19 तारीख में घर बाहर को जा आउ फेरी नथवा बेले सांगसाथी और बंधुबांधव घरे समस्त विभिन्न स्थान में खोजाखोजी कलापर पुओ को पाइन अगस्ट 20 तारीख में कुलियणा थाना लिखित अभियोग करते परिवार 12 दिन बीती जाते पुओर कौन सन्धान मिल पारिना श्रीतम घर स्कूटी में जाते स्कूटी को पश्चिमबंग सीमावर्त जामसरा नदी घाट निकट पुओ हजार 4-5 दिन पर उद्धार कर श्रीतम कौन खोजखबर मिल पारिना पुओ को खोजी आने को एसपी को गुहारी करीतम बापा माँ पुओ 19 तारीख रु निखोज अच्छे आज 13 दिन होना देखी चार पांच दिन पर गाड़ी टाइम मिलना जमसुन पुओर किसी सन्धान ना आज आज पर्यत घरे किसी झगड़ा ना सन्ध्या हटात घर बाहरी खबर ना
ସନ୍ଦେହ କାହା ଉପରେ ନାହିଁ, କିନ୍ତୁ ସନ୍ଦେହ ଲାଗୁଛି କାଳେ କିଏ କିଡନାପ୍ ପିନ୍ଧିକି ରଖିଛି ଭଳିଆ। ତେର ଦିନ ହେଲା ପିଲା ବିଏସ୍ସି ପାସ୍ କରିଛି ଆଜ୍ଞା, ଗତ ଅକ୍ଟୋବରରୁ 22 ବର୍ଷ ବୟସ ଆଜ୍ଞା। ତେବେ 12 ଦିନ ହେଲାଣି ସୀତମଙ୍କ ଖବର ମିଳୁନି, ତେବେ ଅପଡେଟ୍ କ'ଣ ଆସୁଛି ଏ ବାବଦରେ ଆମ ବାରିପଦା ପ୍ରତିନିଧି ରଞ୍ଜନ ଦାସ ଯୋଡ଼ିଛନ୍ତି। ରଞ୍ଜନ, ଘଟଣାରେ ଅପଡେଟ୍ କ'ଣ? ଦୀର୍ଘ 12 ଦିନ ହେଲାଣି ସୀତମଙ୍କ ପତ୍ତା ମିଳୁନି, ତାଙ୍କ ସ୍କୁଟିକୁ ମଧ୍ୟ ଠାବ କରାଗଲା ଯେବେ ସେ ନିଖୋଜ ହେଲେ 4-5 ଦିନ ପରେ। ପରିବାର ଲୋକଙ୍କ ଅଭିଯୋଗ କ'ଣ ଏବଂ ମୟୂରଭଞ୍ଜ ଏସ୍ପି କ'ଣ ପ୍ରତିକ୍ରିୟା ରଖୁଛନ୍ତି? ଇଏ ଆତ୍ମହତ୍ୟା ନା ତାଙ୍କୁ କେହି କିଡ଼ନାପ୍ କରି ନେଇଯାଇଛନ୍ତି? ପରିବାର ଲୋକଙ୍କ ଅଭିଯୋଗ କ'ଣ ଏବଂ ଏସ୍ପି କ'ଣ ପ୍ରତିକ୍ରିୟା ରଖୁଛନ୍ତି ଏ ବାବଦରେ? ଦେଖନ୍ତୁ ନିବେଦିତା, ଏଇ ଯେଉଁ ସମ୍ପୂର୍ଣ୍ଣ ଘଟଣା ଅଛି, ଇଏ କୁଳିଅଣା ଅଞ୍ଚଳର ଏଇ ବାରିପଦାର ଯେଉଁ ଉପଖଣ୍ଡ ଅଛି, ବାରିପଦା ଉପଖଣ୍ଡର ପାଖାପାଖି 20-25 କିଲୋମିଟର ଦୂରରେ ଏଇ ଘଟଣା ଘଟିଛି। ଯେଉଁ କୁଳିଅଣା ବୋଲି ଗାଁ ଅଛି, ବାଙ୍ଗ୍ରିପୋଷି ଯେଉଁ ନିର୍ବାଚନ ମଣ୍ଡଳୀ ଅଧୀନସ୍ଥ କୁଳିଅଣା ଗାଁ, କୁଳିଅଣା ଥାନାରେ ଅଞ୍ଚଳରେ ହିଁ ତାଙ୍କର ଗାଁ ସେଇଠି ସେଠାରେ। ତେବେ ସିଏ 19 ତାରିଖ ଦିନ ଯେଉଁ ଶ୍ରୀତମ ଅଛନ୍ତି, ଯେଉଁ ଯୁବକ ନିଖୋଜ ଯୁବକ ଅଛନ୍ତି ଶ୍ରୀତମ, କୌଣସି କାରଣବଶତଃ କିଛି କାମରେ ମାର୍କେଟ ବୁଲିବା ପାଇଁ ଘରରୁ ସ୍କୁଟିଟି ନେଇ ସିଏ ବାହାରିଥିଲେ ମାର୍କେଟକୁ, ଏବଂ ଯେଉଁ କଥା କୁହାଯାଉଛି 19 ତାରିଖ ଠାରୁ ଯେଉଁ ଆସିଛନ୍ତି ମାର୍କେଟକୁ ଆସିଛନ୍ତି, ଆଉ ଘରକୁ ଘରେ ନାହାନ୍ତି। ଏ ନେଇକି ବିଭିନ୍ନ ଜାଗାରେ ଖୋଜାଖୋଜି କଲାପରେ ସାଙ୍ଗସାଥି ବନ୍ଧୁବାନ୍ଧବ ବିଭିନ୍ନ ମହଲରେ ଖୋଜିଛନ୍ତି ତାଙ୍କ ଘର ଲୋକ, ଯେଉଁ ମାନସ ପାଣି ତାଙ୍କ ବାପା, ବିଭିନ୍ନ ତାଙ୍କର ଯେଉଁ ଯେଉଁମାନେ ସମ୍ପର୍କୀୟମାନଙ୍କୁ ସବୁଆଡ଼େ ଖୋଜିଲା ପରେ ଯେତେବେଳେ ନ ପାଇଛନ୍ତି, ସେମାନେ 20 ତାରିଖ ଦିନ ଯେଉଁ ନିକଟସ୍ଥ ଯେଉଁ ଥାନା ଅଛି କୁଳିଅଣା ଥାନାରେ ସେମାନେ ଲିଖିତ ଅଭିଯୋଗ କରିଥିଲେ। ଏବଂ ଯେଉଁ କୁହାଯାଉଛି 20 ତାରିଖ ପରଠୁ ପାଖାପାଖି 4-5 ଦିନ ପରେ ଯେଉଁ ତାଙ୍କର ସ୍କୁଟିଟି ମିଳିଥିଲା, କୁହାଯାଉଛି ଯେଉଁ ଆପଣଙ୍କର ଜାମଶଳା ଘାଟ ଅଛି, ଯେଉଁ ପଶ୍ଚିମବଙ୍ଗ ବିହାର ଯେଉଁ ସୀମାନ୍ତବର୍ତ୍ତୀ ଅଞ୍ଚଳ ଅଛି, ସେ ସୀମାନ୍ତବର୍ତ୍ତୀ ଅଞ୍ଚଳରୁ ତାଙ୍କ ସ୍କୁଟି ମିଳିଥିଲା। ହେଲେ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କର କୌଣସି ଖୋଜ ଖବର ମିଳିପାରିନି। ବିଭିନ୍ନ ସମୟରେ ଥାନା ଦୌଡ଼ି ଦୌଡ଼ି ଯେତେବେଳେ ବାପା ମାଆ ନୟାନ୍ତ ହୋଇଛନ୍ତି, ଗତକାଲି ଆସି ଯେଉଁ ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆମେ ଠିଆ ହେଇଛୁ। ବର୍ତ୍ତମାନ ସିଧାସଳଖ ମୁଁ ଚିତ୍ର ବି ଦେଖିବାକୁ ଚାହିଁବି, ଏସ୍ପିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆମେ ଠିଆ ହେଇଛୁ। ଏସ୍ପିଙ୍କ ପାଖରେ ଗତକାଲି ଆସି ସେ ଦ୍ୱାରସ୍ଥ ହୋଇଥିଲେ ଏବଂ ତାଙ୍କ ପୁଅକୁ ଠାବ କରିବା ପାଇଁ ବହୁତ କାକୁତି ମିନତି ହୋଇଥିଲେ। ଆପଣ ସିଧା ଚିତ୍ର ବି ଦେଖିପାରୁଥିବେ, ଯେତେବେଳେ ଆମକୁ ପ୍ରତିକ୍ରିୟା ଦେଇଥିଲେ ସେ ସମୟରେ କାନ୍ଦି କାନ୍ଦି ତାଙ୍କ ମା' ଙ୍କର ଯେଉଁ ଅବସ୍ଥା କହିଲେ ଅନୁସାରେ ଏ ସମସ୍ତ ବିଷୟକୁ ଯଦି ଦେଖାଯାଉଛି, ତେବେ ଯେଉଁ ଅଧିକାରୀ ଅଛନ୍ତି ପୋଲିସ ଅଧିକାରୀଙ୍କଠାରେ, ପୋଲିସ ମଧ୍ୟ ଯେଉଁ ଆମ ପାଖରେ ଯେତିକି ପ୍ରତିକ୍ରିୟା ମିଳିଛି ଯେ ପୋଲିସ ମଧ୍ୟ ଖୋଜାଖୋଜି କରିବାରେ ତାଙ୍କ ପୁରା ଜୋରସୋରରେ ଉଦ୍ୟମ ଚଳାଇଛି। ସୀତମଙ୍କ ପରିବାର ଲୋକେ କ'ଣ କହୁଛନ୍ତି? ସୀତମଙ୍କର କାହା ସହିତ ସେମିତି ଝଗଡ଼ା ହୋଇଥିଲା କି ପରିବାରରେ ପୂର୍ବରୁ କାହା ସହିତ ସେମିତି ଶତ୍ରୁତା ଥିଲା କି କିଏ କିଡ଼ନାପ୍ କରିଥାଇ ପାରେ? ସ୍ପେଶାଲି କାହା ନାଁରେ ଅଭିଯୋଗ ଆଣୁଛନ୍ତି କି କାହାକୁ ସନ୍ଦେହ କରୁଛନ୍ତି କି ପରିବାର ଲୋକେ? ହଁ ଦେଖନ୍ତୁ ନିବେଦିତା, ଯେଉଁ କଥା କୁହାଯାଉଛି ତାଙ୍କର କାହାଣୀ ସାଙ୍ଗରେ, ତାଙ୍କ ବାପା ମାଆଙ୍କ ପାଖରୁ ଆମେ ଯେତିକି ପଚାରୁଥିଲୁ, ଯାହା ବୁଝିଥିଲୁ ତାଙ୍କ ପାଖରୁ, ତାଙ୍କ ବାପା ମାଆଙ୍କ କହିବା ଅନୁଯାୟୀ ତାଙ୍କର କାହା ସହିତ ଶତ୍ରୁତା ନଥିଲା, କାହାରି ସାଙ୍ଗରେ ଦୁଶ୍ମନୀ ମଧ୍ୟ ନଥିଲା ପିଲାଟି ବେଳରୁ। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଯେଉଁ ଶ୍ରୀତମ ଅଛନ୍ତି, ସିଏ ଗତ ବର୍ଷ ବିଏସ୍ସି ପାସ୍ କରିଥିଲା ବେଳେ ଚାକିରି ଖୋଜାଖୋଜି କରୁଥିଲେ ବିଭିନ୍ନ ଜାଗାରେ, କିଭଳି ଭାବରେ ତାଙ୍କର ଚାକିରି ଅନ୍ୱେଷଣରେ ସିଏ ରହୁଥିଲେ, ସନ୍ଧ୍ୟାବେଳେ କେବଳ ମାର୍କେଟ କହିକି ଘରକୁ ଆସିଥିଲେ। ଏବଂ ତାଙ୍କ ପରିବାର ବର୍ଗ ମଧ୍ୟ କହୁଛନ୍ତି ଯେ କାହାରି ସହିତ ତା ଦୁଶ୍ମନୀ ନଥିଲା। ତେବେ କେଉଁଥିପାଇଁ ନେଇଛନ୍ତି, କ'ଣ ପାଇଁ ନେଇଛନ୍ତି, ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପତା ମିଳିନାହିଁ। ହୁଏତ ତାଙ୍କୁ କିଡ଼ନାପ୍ କରାଯାଇଥାଇପାରେ କୌଣସି କାରଣବଶତଃ, ତା ମଧ୍ୟ ଜାଣିପାରୁନାହାନ୍ତି। ତାଙ୍କ ଘରକୁ ମଧ୍ୟ କୌଣସି ଫୋନ୍ ଆସି ନାହିଁ କିମ୍ବା କିଛି କରାଯାଇ ନାହିଁ। ତେବେ ଯାହା ସୂଚନା ମିଳୁଛି ଆମ ପାଖରେ, ତାଙ୍କର ଲାଷ୍ଟ ଯେଉଁ ତାଙ୍କ ପାଖରେ ଯେଉଁ ମୋବାଇଲ ଥିଲା, ସେ ମୋବାଇଲଟି ଯେଉଁ କିଛି ଦୂର ଅଛି କୁଳିଅଣା ଠାରୁ ଅଳ୍ପ ଦୂରରେ ଚାନ୍ଦୁଆ ନିକଟବର୍ତ୍ତୀ ଏକ ଫାର୍ମ ହାଉସ୍ଠାରେ ସେ ସୁଇଜ ହୋଇଥିବାର ସୂଚନା ଆମ ପାଖରେ ମିଳିଛି। ବର୍ତ୍ତମାନ ପର୍ଯ୍ୟନ୍ତ କେଉଁ ଦିଗରେ ଯାଇଛି, କେଉଁ ଯାଇଛି, ପୋଲିସର ତଦନ୍ତ ଯେହେତୁ ଚାଲିଛି, ପୋଲିସ କହୁଛି ଖୁବ୍ ଶୀଘ୍ର ଆମେ ତାକୁ ତଦନ୍ତ ପରିସରଭୁକ୍ତ ତଦନ୍ତ କରୁଛୁ ଏବଂ ଖୁବ୍ ଶୀଘ୍ର ଆମେ ତାର ସବୁକିଛି ସାମ୍ନାକୁ ତଥ୍ୟ ସାମ୍ନାକୁ ଉଜାଗର କରିବୁ ବୋଲି ଆମେ କହିଛୁ, ପୋଲିସ କହୁଛି। ନିହାତି ଭାବରେ ରଜନ, ଅପେକ୍ଷା ଯେ ପୋଲିସ ଯେତେବେଳେ କହୁଛି ଯେ ଖୋଜିବା ପାଇଁ ଚେଷ୍ଟା କରାଯାଉଛି, ଏବଂ ନିହାତି ଆମେ ମଧ୍ୟ ଅପେକ୍ଷା କରିବା ଯେ କେତେ ସମୟ ଲାଗୁଛି ପୋଲିସକୁ ଶ୍ରୀତମଙ୍କୁ ଖୋଜି ଆଣିବା ପାଇଁ। ଏସ୍ପିଙ୍କ ଦ୍ୱାରସ୍ଥ ମଧ୍ୟ ପରିବାର ଲୋକ ହୋଇଛନ୍ତି ଏବଂ ଦୀର୍ଘ 12 ଦିନ ହେଲାଣି ଶ୍ରୀତମ ନିଖୋଜ ହେଲେଣି, ସ୍କୁଟି ମଧ୍ୟ ମିଳିଛି, କାହାର ସହିତ ପୂର୍ବ ଶତ୍ରୁତା ଥିଲା କି ନା ଫେରାର ପଛରେ ଅଲଗା କିଛି କାରଣ ରହିଛି ତା ମଧ୍ୟ ପରବର୍ତ୍ତୀ ସମୟରେ ଜଣାପଡ଼େ। ବହୁତ ବହୁତ ଧନ୍ୟବାଦ ବାରିପଦାର ଆମ ପ୍ରତିନିଧି ରଞ୍ଜନ ଦାସ ଆମ ସହିତ ଯୋଡ଼ିଥିଲେ, ଏ ବାବଦରେ ଆଲୋଚନା କରିଥିଲେ। ତେବେ ସମୟ ସରିଛି, ଆମ ସହରକୁ ଏଇଠୁକୁ ନମସ୍କାର।